ଚାଷୀର ଖୋଲିଲା ଭାନୁମତି ପେଡ଼ି। ଟିକା ଉଚ୍ଛେଦ ଘୋଷଣା ସରକାରଙ୍କ ପାଇଁ ବୁମେରାଙ୍ଗ। ଟିକା କର୍ମଚାରୀଙ୍କ ସହ ବିରୋଧୀ ଅଧିକାର ପ୍ରାପ୍ତ ଜଙ୍ଗଲ ପରିବେଶ ପିଏମ୍ଜିରେ ସ୍ଥାୟିତ୍ୱ ପାଇଁ ହେଉଥିବା ଆନ୍ଦୋଳନର ତାତିକୁ ନେଇ ସରଗରମ ବିଧାନସଭା। ଟିକା କର୍ମଚାରୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଧାନସଭାରେ ଆଜି ବିରୋଧୀ ବିଜେପି ମୁଲତବୀ ପ୍ରସ୍ତାବ ଆଣିଥିବା ବେଳେ ସରକାରଙ୍କୁ ଘେରିଛି। 15 ଅକ୍ଟୋବର 2022 ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଣିକି ଠିକା କର୍ମଚାରୀ ନିଯୁକ୍ତିର ଯୁଗ ଶେଷ ହେଲା ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏଥିରେ ସରକାର କାଟେଗୋରୀ 1 ଏବଂ କାଟେଗୋରୀ 2 କରିଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଏବଂ ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଜରିଆରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କୁ ରେଗୁଲାର କରାଗଲା, କିନ୍ତୁ କାଟେଗୋରୀ 2 ଅନୁସାରେ ଆଉଟ୍ସୋର୍ସିଂ ଏବଂ ସିଭିଲ୍ ପ୍ରୋଭାଇଡର୍ସ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ସଂଖ୍ୟା ବିଭିନ୍ନ ବିଭାଗକୁ ମିଶାଇଲେ 70,000 କମ୍ ହେବ ନାହିଁ। ସେମାନେ ସରକାରଙ୍କ ବିରୋଧରେ ଯାଇଥିଲେ କି ନା କୌଣସି ପାପ କରିଥିଲେ ଯେ ସେମାନଙ୍କୁ ସରକାରୀ ନିଯୁକ୍ତିରେ ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେମାନେ ଆଜି ମଧ୍ୟ 9,685 ଟଙ୍କା ମାସିକ ଦରମା ପାଉଛନ୍ତି, ଯେଉଁମାନେ 2001, 2005, 2010 ବେଳକୁ ସରକାରଙ୍କ ପାଇଁ କାମ କରୁଥିଲେ ସେମାନେ ସେତେବେଳେ ଯାହା ଦରମା ପାଉଥିଲେ ଆଜି ଯିଏ ନୂଆ ନିଯୁକ୍ତି ହେଉଛନ୍ତି ସେତିକି ଟଙ୍କା ପାଇବ। ତେଣୁ ସମାନ କାମକୁ ସମାନ ଦରମା ମୁଲତବୀ ପ୍ରସ୍ତାବ ଆଣିଥିଲା ବିଜେପି, ସରକାର ଏହାକୁ ବିଚାରକୁ ନେଇନାହାନ୍ତି। ମନ୍ତ୍ରୀ କହୁଛନ୍ତି ଆମେ ସବୁ କରିଦେଇଛୁ, ଯଦି ଠିକା ପ୍ରଥା ଉଚ୍ଛେଦ ହେଲା ତେବେ ଆଜି ଲୋୟର ପିଏମ୍ଜିରେ ବିଭିନ୍ନ ବିଭାଗର ଠିକା ଏବଂ ଆଉଟ୍ସୋର୍ସିଂ କର୍ମଚାରୀ କାହିଁକି ଆନ୍ଦୋଳନ କରୁଛନ୍ତି ବୋଲି ମୋହନ ମାଝି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ବି ହୋଇଛି ନିଆବାଣ। ଠିକା କର୍ମଚାରୀ ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟର ଉଚ୍ଛେଦ ନେଇ ସରକାର କହିଛନ୍ତି। ବାସ୍ତବ କ୍ଷେତ୍ରରେ NRHM, ଅଙ୍ଗନବାଡ଼ି, ଆଶାକର୍ମୀ ଓ ଗାଁ ସାଥୀ ବିଭିନ୍ନ ବିଭାଗରେ ଏବେ ବି ରାଜ୍ୟରେ ଠିକା ନିଯୁକ୍ତିରେ ଅଛନ୍ତି। ଆଉଟ୍ସୋର୍ସିଂରେ କାର୍ଯ୍ୟରତ କର୍ମଚାରୀଙ୍କ ଭବିଷ୍ୟତ ନଷ୍ଟ ହୋଇପଡ଼ିଛି, ତାଙ୍କ ଭବିଷ୍ୟତକୁ ବଞ୍ଚାଇବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଠିକା ପ୍ରଥା ଉଚ୍ଛେଦ ଯଥାଶୀଘ୍ର କରନ୍ତୁ। ଦୀର୍ଘ 25 ବର୍ଷ ହେବ ବିଭିନ୍ନ ବିଭାଗରେ ଠିକା ଭାବେ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅବିଳମ୍ବେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ରେଭେନ୍ୟୁ ବିଭାଗ ଯିଏ 2001, 2005, 2010 କାମ କରୁଥିଲେ ସରକାରଙ୍କ ପାଖରେ, ସେମାନେ ମଧ୍ୟ ଯାହା ପାଉଥିଲେ ସେତେବେଳେ, ଆଜି ଯିଏ ନୂଆ ଜଏନ୍ କରିବ ସିଏ ବି ସେ ସମାନ ପାଇବ। ଅର୍ଥାତ୍ ସମାନ କାମକୁ ସମାନ ଦରମା, ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଇଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦ୍ୟ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି। ତୁରନ୍ତ ଠିକା କର୍ମଚାରୀ ଉଠିଯାଉ, ଯେଉଁମାନେ ଠିକାରେ ନିଯୁକ୍ତି ପାଆନ୍ତି ସେମାନଙ୍କୁ EPF ସେ କଣ୍ଟ୍ରାକ୍ଟରମାନେ କାଟନ୍ତି ନାହିଁ, ଯେଉଁ ନିୟମ ଅଛି କାଟିବା ପାଇଁ, ଏବଂ ଜଣଠୁ 1 ଲକ୍ଷ 2 ଲକ୍ଷ ଲେଖାଏଁ ନେଇକି ନିଯୁକ୍ତି କରୁଛନ୍ତି ଆଉଟ୍ସୋର୍ସିଂ ଠିକା କର୍ମଚାରୀମାନଙ୍କ ଠାରୁ, ଏବଂ ଯେଉଁମାନେ ରହିଛନ୍ତି ଠିକା କର୍ମଚାରୀ ଦୀର୍ଘ 25 ବର୍ଷ 30 ବର୍ଷ ହେଇଗଲା, PWD ହଉ କି RD ହଉ କି ବିଭିନ୍ନ ବିଭାଗରେ, ବ୍ଲକରେ ଅଛନ୍ତି ଆଉଟ୍ସୋର୍ସିଂ, ତହସିଲ ଅଫିସରେ ଅଛନ୍ତି ଆଉଟ୍ସୋର୍ସିଂ, ତାଙ୍କ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ସେପଟେ ସମାନ କାମକୁ ସମାନ ଦରମା ପ୍ରସଙ୍ଗରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। UNDP ସହ କଂଗ୍ରେସ ସରକାର ଏଗ୍ରିମେଣ୍ଟ କରିଥିଲେ ଯେ 10 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦେବେ ନାହିଁ, କିନ୍ତୁ 2013 ବିଜେଡି ସରକାର ଆରମ୍ଭ କରିଛନ୍ତି ଠିକା ନିଯୁକ୍ତି ଯେଉଁସବୁ ଜାଗାରେ ଦିଆଯାଉଛି ତାକୁ ରେଗୁଲାର କରିବାକୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଏବଂ ଆଉ ଯେଉଁମାନଙ୍କୁ ରେଗୁଲାର କରାଯିବ ତାହା ଆର୍ଥିକ ସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରମିଳା। ଆମର ଆର୍ଥିକ ସ୍ଥିତିକୁ ଦେଖି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ସ୍ଥିତିକୁ ଦେଖି କିଛି ଲୋକଙ୍କୁ ରେଗୁଲାର କଲେଣି, ଭବିଷ୍ୟତରେ ଆର୍ଥିକ ସ୍ଥିତିକୁ ଦେଖି ବିଚାର କରିବେ। 57,000 ଚାକିରିଆଙ୍କୁ ସ୍ଥାୟୀ କରି ସରକାର ନିଜ ପିଠି ନିଜେ ଥାପୁଡ଼ଉଥିଲେ, ହେଲେ ଲକ୍ଷାଧିକ କର୍ମଚାରୀ ସ୍ଥାୟୀ ହେବା ପାଇଁ ସଂଘର୍ଷ କରୁଛନ୍ତି, ମହରଗରୁ ଯାଇ ଏବେ କାନ୍ତାରରେ ପଡ଼ିଛନ୍ତି ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।